ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣଙ୍କ ପାଇଁ କିଛି ରହିଛି ଆଜି ରିକ୍ରୁଟମେଣ୍ଟ ନେଇକି ଆସିଛି ଆପଣଙ୍କୁ, ସେ ବିଷୟରେ ଇନଫର୍ମେସନ୍ ଦେବି, ଆପଣ ପାଇପାରିବେ ପୁରା ଇନଫର୍ମେସନ୍। ଦେଖନ୍ତୁ ତା ଦୁଇ ତିନିଟି ରିକ୍ରୁଟମେଣ୍ଟ ଅଛି ଆପଣଙ୍କୁ ମିଳିପାରିବ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନ୍ଲାଇନ୍ କ୍ଲାସ୍ରେ ସ୍ଲୋ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଟିକିଏ ଆପଣଙ୍କ ଟାଇମ୍ ନଷ୍ଟ କରିବାକୁ ଚାହିଁବି ଆପଣଙ୍କର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଦେଖନ୍ତୁ ଆପଣଙ୍କୁ ପ୍ରାୟ ଟାଇମ୍ରେ କୋଚିଂ ସେଣ୍ଟରର ଗୋଟେ ନମ୍ବର ମୁଁ ପ୍ରୋଭାଇଡ଼ କରିଥାଏ ଆପଣଙ୍କର ଡେସ୍କ୍ରିପ୍ସନ୍ରେ, ଓକେ। ଆପଣଙ୍କୁ ବି କହେ ଆପଣଙ୍କର ଯଦି କୌଣସି ଏନି ଟାଇପ୍ ଏକ୍ଜାମ୍, ମେଡ଼ିକାଲ ଯାହା ବି କୋଚିଂ ଅଛି, ଟିଚିଂ ସେକ୍ଟର କୋଚିଂ ଅଛି, ଆପଣ ନେଇପାରିବେ। କିନ୍ତୁ ମୁଁ ଏଇଥିପାଇଁ କହେ, ସେଇଟା ଆପଣଙ୍କ ଡିମାଣ୍ଡ ଥିଲା ସମସ୍ତଙ୍କର, ଯେ ଆପଣଙ୍କର ଭଲ କୋଚିଂ ସେଣ୍ଟର, ଆପଣଙ୍କର ରହିବା, ଖାଇବା, ପଢ଼ିବା ଏସବୁ ଆପଣଙ୍କୁ ଆଭେଲେବୁଲ୍ ହୋଇପାରୁନଥିଲା, ଯାହାଫଳରେ ମୁଁ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିଥିଲି। ମୋର ନିଜ ସାର୍ ଜଣେ କ'ଣ ଆଣିଥିଲେ ତ ପ୍ରୋଭାଇଡ଼ କରିଥିଲି। ଦେନ୍ ଏବେ କମ୍ପ୍ଲେନ୍ ଆସୁଛି, ଯାହା ବି ମାନେ କୋଚିଂର ଯାହା କମ୍ପ୍ଲେନ୍ ଆସୁଛି ସେ ଆପଣମାନେ ମୋତେ କହୁଛନ୍ତି। ମୁଁ କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି, ମୁଁ ଯଦି କୋଚିଂର ନମ୍ବର ଗୋଟେ ଦେଉଛି, ଆପଣ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଆପଣ ଯାଆନ୍ତୁ ନିଜ ଓନ୍ ରିସ୍କରେ। ଆପଣ ସାଟିସ୍ଫାଏ ହେଉନାହାନ୍ତି, ଯିଏ ବି କୋଚିଂରେ ପାଠ ପଢ଼ି ସାଟିସ୍ଫାଏ ହେଉନାହାନ୍ତି, କି ଯାହା ବି ଆପଣ ପ୍ରୋବ୍ଲେମ୍ ରହୁଛି, ଖାଇବା ପ୍ରୋବ୍ଲେମ୍ ରହୁଛି, ଖାଇବା ସାଟିସ୍ଫାଏ ହେଉନାହାନ୍ତି, ସେ ଜିନିଷକୁ ଆପଣ ଡିଲ୍ କରନ୍ତୁ, ଓକେ। ମୁଁ ଆପଣଙ୍କୁ ଓନ୍ଲି ଫର୍ ଇନଫର୍ମେସନ୍ ଆଇ ଆମ୍ ସେୟାରିଂ ଦ ନମ୍ବର, ଦେନ୍ ଇଟ୍ସ ୟୋର୍ ଚଏସ୍, ୟୁ ମେ ଟେକ୍ ଆଡ଼ମିଟ୍ ଅର୍ ନଟ୍, ଓକେ। ଦେଖନ୍ତୁ ଆପଣଙ୍କର ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ରହିଛି ଆପଣଙ୍କର ଏଜୁକେସନ୍ ତରଫରୁ, ଜୟଦେବ ବିହାର ଭୁବନେଶ୍ୱର ରହିଛି ଇଣ୍ଟରଭ୍ୟୁ ଲେଟର ଆପଣଙ୍କର, ଓକେ। 23/1/2020 ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଓକେ। 9:00 ବେଳେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି, ତ ଆପଣ ଜଏନ୍ କରିପାରିବେ। ଆପଣଙ୍କର ଯଦି 55% ମାର୍କ ଇନ୍ PG ଅଛି, ଦେନ୍ ଆପଣ ଏଠି ଜଏନ୍ କରିପାରିବେ, ଓକେ। ତ ଏଠି PG ଆପଣଙ୍କୁ ରିକ୍ୱାର୍ଡ଼, ଆଣ୍ଡ ତାପରେ CT BEd ବି ଅଛି ଆପଣଙ୍କ ପାଇଁ ରିକମେଣ୍ଡ ଅଛି, ମୁଁ ଦେଖାଇଦେବି। କିନ୍ତୁ ଆପଣଙ୍କୁ ଏଇ ଯେଉଁ PG ପାଇଁ ରିକ୍ୱାର୍ଡ଼ ରହିଛି, 23 ଦିନ ଆପଣ ଇଣ୍ଟରଭ୍ୟୁ ଅଛି, ଆପଣ ଜଏନିଂ କରିପାରିବେ ଯେଉଁ ରହିଛି ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ଅଫ୍ ସାଇନ୍ସ ଆଣ୍ଡ ଏଜୁକେସନ୍, ଜୟଦେବ ବିହାର ଭୁବନେଶ୍ୱର, ଓକେ। ଦେନ୍ ଆପଣଙ୍କର ସେଠି ଆପଣଙ୍କର ଯାହା ବି ସିଲେକ୍ସନ୍ ହେବ ଟେମ୍ପରାରୀ ବେସିସ୍ରେ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଗେଷ୍ଟ ଫାକଲ୍ଟି, ବଟାନୀ, ଏଜୁକେସନ୍ ଆଣ୍ଡ PET, ଓକେ, ଆଣ୍ଡ ଡାଟା ଏଣ୍ଟ୍ରି ଅପରେଟର ଆପଣ ସିଲେକ୍ସନ୍ ହେବ, ଦେନ୍ ଆପଣଙ୍କୁ ଜଣାଇ ଦିଆଯିବ। ଦେନ୍ ନେକ୍ସଟ ଅପଡ଼େଟ୍ ଯିବା, ଦେଖିନେବା କ'ଣ ହେଇଛି ଅପଡ଼େଟ୍। ନେକ୍ସଟ ଆପଣ ଦେଖନ୍ତୁ ଆର୍ମି ପବ୍ଲିକ୍ ସ୍କୁଲ ଗୋପାଳପୁର ରହିଛି, ଓକେ। ଏଠି ଆପଣଙ୍କର ଯେଉଁମାନେ ବି ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, କେଉଁ କେଉଁ ସେକ୍ଟର ମୁଁ ଦେଖାଇ ଦେଉଛି ଆପଣଙ୍କୁ, PGT ପାଇଁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ ଆଣ୍ଡ ଫିଜିଓଲୋଜି, ଫିଜିକାଲ ଏଜୁକେସନ୍, କମ୍ପ୍ୟୁଟର, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ରିକ୍ୱାର୍ମେଣ୍ଟ, ଓକେ। ଦେନ୍ ଆପଣଙ୍କର ଏଲିଜିବିଲିଟି ରହିଛି ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ BEd 50%, ପୋଷ୍ଟ ଗ୍ରାଜୁଏସନ୍ BEd 50% ଦେଲେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଆପଣ ଦେଖନ୍ତୁ ନେକ୍ସଟ ଆପଣଙ୍କର CSB ସ୍କୋର କାର୍ଡ଼ ଇଜ୍ ନଟ୍ ମାଟର, ଓକେ। CSB ଅର୍ଥାତ୍ ଆପଣଙ୍କର ଯେଉଁଟା କରାହେଉଛି, ଯେଉଁ ଆର୍ମି ସ୍କୁଲ ପକ୍ଷରୁ କରାହେଉଛି ସ୍କୋର କାର୍ଡ଼ କରା, ଆପଣ ଏକ୍ଜାମ୍ ଉଠୁ, ସେଇଟା ମାଟର କରାଯାଏ ନାହିଁ। ଦେନ୍ ଆପଣଙ୍କ କନ୍ସଲ୍ଟେଟର୍ ସାଲାରୀ ଅଛି 33,000 ଟଙ୍କା। ଆପଣଙ୍କର TGT କଣ୍ଟ୍ରାକ୍ଚୁଆଲ ଆପଣଙ୍କର ମ୍ୟାଥ, ସାଇନ୍ସ, ସାଂସ୍କ୍ରିଟ, ଆପଣଙ୍କର ଆର୍ଟ୍ସ, କ୍ରାଫ୍ଟ ଏସବୁ ଆପଣ ଗୋଟେ ପ୍ରତି ସାପ୍ଟର ଗୋଟେ ଗୋଟେ ଟିଚର ଆପଣ ଦରକାର, ଆଣ୍ଡ ଇଂଲିଶ ଆଣ୍ଡ SST ପାଇଁ 2 ଟିଚର ଲେଖା ଦରକାର, ହିନ୍ଦୀ ପାଇଁ 4, ଦେନୁ PRT କଣ୍ଟ୍ରାକ୍ଚୁଆଲ ଆପଣଙ୍କର 6, ଓକେ। PRT କଣ୍ଟ୍ରାକ୍ଚୁଆଲ 6 ପୋଷ୍ଟ ଆପଣଙ୍କୁ ରିକ୍ୱାର୍ଡ଼, ତେଣୁ PRT କ୍ଷେତ୍ରରେ ଯେଉଁମାନେ CT କରୁଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ଦେନ୍ ଆପଣ ଦେଖନ୍ତୁ ସେଇ ସମସ୍ତଙ୍କ ପାଇଁ CSB ସ୍କୋର କାର୍ଡ଼ସ୍ ଅଫ୍ AWS ଆଟ୍ଲିଷ୍ଟ 50% ମାର୍କସ୍ ଇନ୍ ଗାର୍ଜିଆନ୍ ବହୁତ ଦରକାର, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁମାନେ CSB ଅର୍ଥାତ୍ ଯେଉଁମାନେ ଆର୍ମି ସ୍କୁଲ ଏକ୍ଜାମ୍ ହୁଏ, ସେଇଟା ଆପଣ ସ୍କୋର କାର୍ଡ଼ ଆଦି ଆପଣଙ୍କ ପାଖରେ ଅଛି AWS ଆଣ୍ଡ ଆଟ୍ଲିଷ୍ଟ 50% ମାର୍କ ଇନ୍ ଗ୍ରାଜୁଏସନ୍ ଆଣ୍ଡ BEd ବୋଥ 5 ଆପଣ ଆପ୍ଲାଏ କରିପାରିବେ। ଦେନ୍ କ୍ୟାଣ୍ଡିଡେଟ୍ ହୁ ହାଭ୍ କ୍ରସ୍ଡ ଦ ଏଜ୍ ଅଫ୍ 40 ଆଣ୍ଡ 1 April 2020 ସୁଦ୍ଧା କରିଯାଇଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ବା ଆଫିଲେଟେଡ଼ ସ୍କୁଲରେ ଅଛନ୍ତି, CTET TET କଣ୍ଟ୍ରାକ୍ଚୁଆଲ PGT ସାଲାରୀ ଯେଉଁମାନେ ଅଛନ୍ତି ଲାଇବ୍ରେରୀ, ଯଦି ଆପଣ CTET ବି କ୍ୱାଲିଫାଏ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଦରମା ଦିଆଯିବ, ଦେଖନ୍ତୁ ଏଠି 25,200 ଟଙ୍କା ଦରମା ଦିଆଯିବ, ତେଣୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିନେ ବୋଲି ମୁଁ ଆଶା କରିବି। ଦେନ୍ ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ସେୟାର କରିଦେଲି, ଏବଂ ଆର୍ ଯେଉଁ ରହିଛି ମାନେ ଡେସ୍କ୍ରିପ୍ସନ୍ରେ ଏଇ PDFର ଲିଙ୍କ ଦେଇଦେବି, ଆପଣ ପାଇପାରିବେ, ଏବଂ ସେ ଡାଇରେକ୍ଟ ନେଇ ଆପଣ ଏଇଟା ପଢ଼ିପାରିବେ। ଆପଣଙ୍କୁ 100 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଦେବାକୁ ପଡ଼ିବ, କିଭଳି ଭାବରେ ଆପ୍ଲାଏ କରିବେ ଆପଣ ଟୋଟାଲ ଏଇ ଯେଉଁ ୱେବସାଇଟ୍ ରହିଛି ଏଠି ଦେଇଦେଇଛି, PDF ଆପଣ ପାଇଗଲା ପରେ ୱେବସାଇଟ୍ ଆପଣ ଆରାମସେ ପାଇଯାଇପାରିବେ, APS.gopalpur.nic.in, ଓକେ। ଆପଣ ପାଇଗଲା ପରେ ଆପଣ ଆପ୍ଲାଏ କରିନେବେ। ତେବେ ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ, ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ ଦେଇ ଦିଅନ୍ତୁ।